ହେଲମେଟ୍ ଚେକିଂ ନାଁରେ ମୟୂରଭଞ୍ଜ କୁଳିଗଣା ପୋଲିସର ଦାଦାଗିରି। ଚେକିଂ ସମୟରେ ଯୁବତୀଙ୍କୁ ବାଡ଼ିରେ ମାଡ଼ ଅଭିଯୋଗ, ତେବେ ଫଳରେ ଯୁବତୀ ଜଣକ ଗୁରୁତର ହୋଇ PRMକୁ ସ୍ଥାନାନ୍ତର ହୋଇଛନ୍ତି। କୁଳିଗଣା ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥ ନୂତନ ନିର୍ମିତ ହୋଇଥିବା ଟୋଲ୍ଗେଟ୍ ନିକଟରେ କୁଳିଗଣା ପୋଲିସ ଦ୍ୱାରା ହେଲମେଟ୍ ଚେକିଂ କରାଯାଉଥିଲା। ଏହି ସମୟରେ ବାରିପଦା ପଟୁ ବାଇକ୍ରେ ଆସୁଥିବା ବିଶୋଇ ଅଞ୍ଚଳର ସୁଦାନ ବାସ୍କେ ଏବଂ ଆଲାଦି ବାସ୍କେ ଚେକିଂ ପାଇଁ ଅଟକି ଗାଡ଼ି ସାଇଡ୍ କରୁଥିଲେ। ଏଥିରେ ପୋଲିସ ଜଣକ ଉତ୍ତ୍ୟକ୍ତ ହୋଇ ଧରିଥିବା ବାଡ଼ିରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଫଳରେ ବାଇକ୍ ଆରୋହୀ ଦୁହେଁ ବାଇକ୍ରୁ ଖସିପଡ଼ି ଗୁରୁତର ହୋଇଛନ୍ତି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ଜମା ହୋଇ ଗୁରୁତରଙ୍କୁ ହସ୍ପିଟାଲକୁ ପଠାଇଥିଲେ। କିଛିଦିନ ପୂର୍ବରୁ ମଧ୍ୟ ବାରିପଦାରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ବାରିପଦାରୁ ଆମେ ଫେରୁଥିଲା ବେଳକୁ ସେ ଯେଉଁ ନୂଆ ଟୋଲ୍ଗେଟ୍ଟା ହେଉଛି ନାଇଁ କି, ସେଇଠି ପୋଲିସବାଲା ଛିଡ଼ା ହେଇଥିଲେ। ସନ୍ଧ୍ୟା ଟାଇମ୍ ତ ଆମେ କହୁଛୁ ଏଇ ତ ଆମକୁ ଯେତେବେଳେ ଅଟକେଇଲେ ଆମେ ଟିକେ ଗାଡ଼ିଟାକୁ ସ୍ଲୋ କଲୁ, ଯାଇକିନା ବାସ୍ ସ୍ଲୋ କଲାବେଳକୁ ପ୍ଲସର୍ ଗାଡ଼ିଟା ତ ନା ସ୍ଲୋ କଲାବେଳକୁ ଟିକେ ଟିକେ ମାନେ ବଢ଼ି ଚାଲୁଥିଲା ଗାଡ଼ିଟା ଆଉ, ସେତିକି ବେଳକୁ ସେମାନେ ବାଡ଼ି ଫିଙ୍ଗିଦେଲେ ବେଳକୁ ଆମର ସାମ୍ନା ଛକରେ ପଶିଗଲା ଇଏଟା, ସେଇଠି ଆମେ ଫିଙ୍ଗି ହେଇ ପଡ଼ିଗଲୁ। ଆଉ ସେ ଯେଉଁ ଇଏ ପାଖରେ ଇଏ ଅଛି ନା ପୋଲିସ ତାଙ୍କର ହେଲମେଟ୍ ଚେକିଂ କରୁଥିଲେ। ବାସ୍ ଆମେ କୁଳୁଳାନେ ନାସ୍ତା କରିକି ଫେରୁଥିଲୁ, ହେଲମେଟ୍ଟା ଧରା ହେଇଥିଲା। ଯେତେବେଳେ ଛିଡ଼ା ପାଇଁ କହିଲେ ସାଇଡ଼୍ରେ ଟିକେ ଛିଡ଼ା ହେଇକି ଗାଡ଼ିଟାକୁ ସାଇଡ଼୍ କରୁଥିଲୁ, ସେତିକି ବେଳକୁ ପୋଲିସବାଲା ତାଙ୍କ ବାଡ଼ିରେ ଫିଙ୍ଗିକି ପୁରା ଚକ ଭିତରେ ପଶିଗଲା, ଆମେ ପଡ଼ିଗଲୁ ସେଇଠୁ।